ଆମ ଗାଁ କମାରଶାଳ ଉପକ୍ରମ। କମାର ହେଉଛି ଚାଷୀର ପରମ ବନ୍ଧୁ। ଚାଷୀର ଚାଷ ପାଇଁ ଆବଶ୍ୟକ ଯନ୍ତ୍ରପାତି କମାର ହିଁ ତିଆରି କରିଥାଏ। ବର୍ଣ୍ଣନା: ଆମ ଗାଁ ରାମପୁର ଏକ ବହୁତ ବଡ଼ ଗ୍ରାମ ଅଟେ। ଗାଁର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ଗାଁରେ ଗୋଟିଏ କମାର ସାହି ଅଛି। ସେହି ସାହିର ବସନ୍ତ ତାର ଘର ଆଗରେ କମାରଶାଳ କରିଛି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାର ଶାଲ ଖୋଲା ରହେ। ସେଠାରେ ସେ କୋଦାଳ, ଗଇଁତି, କୁରାଢ଼ୀ, ରଫା, କୋଡ଼ି, କତୁରୀ, ପନ୍କି, ଲୁହା କଣ୍ଟା, ଲଙ୍ଗଳର ଫାଳ ଇତ୍ୟାଦି ନାନା ପ୍ରକାର ଜିନିଷ ତିଆରି କରେ। ତା ଶାଳ ଘରେ ଚୁଲି ଥାଏ। ସେହି ଚୁଲିକୁ ଲାଗି ପବନ ଯନ୍ତ୍ରଟିଏ ଖଞ୍ଜା ହୋଇଥାଏ। ଶାଳ କାମ ସମୟରେ ତାର ଭାଟିରେ ନିଆଁ ଲାଲ ହୋଇ ଜଳୁଥାଏ। ନିଆଁର ପ୍ରଭାବରେ ନିଆଁରେ ପଡ଼ିଥିବା ଲୁହା ପାଚି ଲାଲ ହୋଇଯାଏ। ବସନ୍ତ ଲୁହାକୁ ଚିମୁଟାରେ ଧରି ହାତୁଡ଼ିରେ ପିଟି ନାନା ପ୍ରକାର ଜିନିଷ ତିଆରି କରିଥାଏ। ତାର ସ୍ତ୍ରୀ ତା କାମରେ ସାହାଯ୍ୟ କରେ। ଶେଷ କଥା, ବସନ୍ତ ଗାଁର ସବୁ ଶାଳ କାମ କରେ। ସେ ଆମ ଗାଁର ଜଣେ ଭଲ ସେବକ। ଧନ୍ୟବାଦ।